ପଲିଥିନ୍ ତଳର ଜୀବନ। ତିନି କଅଁଳା ସନ୍ତାନଙ୍କ ସହ ଏକ କୁଡ଼ିଆ ଘରେ ସ୍ୱପ୍ନର ମଞ୍ଜି ବୁଣୁଛନ୍ତି ଦମ୍ପତି। ଝାଟିମାଟି ନଡ଼ାର ଏହି କୁଡ଼ିଆ ସୂର୍ଯ୍ୟ ଉଇଲେ ଖରା ପଡ଼େ, ବର୍ଷା ହେଲେ ପାଣି ଝରେ। ଏହା ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ନଳବିଲା ଗାଁର ଯଦୁ ମହାରଣାଙ୍କ ଘର। ଯଦୁ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି, ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିଥାଏ। ଏଭଳି ଦୟନୀୟ ଅବସ୍ଥାରେ ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆବାସ ଖଣ୍ଡେ ମିଳିଲା ନାହିଁ। ଆଜ୍ଞା, ଦୁଇ ବର୍ଷ ହେଲାନି ପାଲ ଟାଙ୍କି ରହିଲି, ଆଉ ଥଣ୍ଡା ଜ୍ୱର କାଶ ସବୁ ତ ସବୁ ମୋର ପଲିଥିନ୍ ଟାଙ୍କିନା ରହିଲି, ଆଉ ଭଲ ମନ୍ଦରେ ରହିଲି। ମୋ ସରକାର ତ କିଛି ବୁଝିଲା ନାହିଁ, ମୁଁ ଆଉ କ'ଣଟା କରିବି ଯେ ମୁଁ ଆଉ ଠିକ୍ସେ ରହିବି। ଚାଉଳପତ୍ର କିଛି ମିଳୁନାହିଁ, ଯାହା କଟୁଛନ୍ତି ସେୟା ଆଣିକିରି ଖାଉଛୁ ଆଉ। ସରକାର ତ କହିନୁ ଘର ଦିଅନ୍ତୁ, କହିଲା ଭୋଟ୍ ଆସିଲାନି, ଭୋଟ୍ଟାକୁ ଜଗିଥାଉ କହିଲେ। ତା'ପରେ ପଞ୍ଚାୟତକୁ ଯାଇଥିଲୁ, ରେସନ କାର୍ଡ଼ଟା କରିଦିଅନ୍ତୁ, ସେପଟେ ବି ଶୁଣୁନାହାନ୍ତି କିଛି ନାହିଁ, ରାତି ଅନ୍ଧାରେ ହାତୀ ପଶି ଯାଉଛନ୍ତି। ଘର ନଥିବାରୁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ଯଦୁଙ୍କ ପରିବାର। ନା ପହଞ୍ଚିଛି ଯୋଜନା, ନା ରାସନ ମିଳୁଛି, ଏପରିକି ଦିନ ମଜୁରୀ କରି ଆଣିଲେ ଜଳୁଛି ଚୁଲି, କାମ ନ ମିଳିଲେ ପରିବାର ଚଳିବା ମଧ୍ୟ କଷ୍ଟକର। ଘରଟିଏ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନି। ଅନ୍ୟପଟେ ଯଦୁଙ୍କୁ ଖୁବ୍ ଶୀଘ୍ର ସହାୟତା ଦିଆଯିବ ବୋଲି କହିଛନ୍ତି ଘଟଗାଁ ବିଡିଓ। ଦୀର୍ଘ 2-3 ବର୍ଷ ହବ ସେ ଗୋଟେ ପଲା ମାରିକିରି ଗୋଟେ ହୁଡ଼ି ସାଇଡ଼ରେ ରହୁଛି, ଯାହାକି ବର୍ଷା ଦିନେ ପାଣି ପ୍ରବଳ, ସାପ ଧଣ୍ଡିଆ ବାଘ ଭାଲୁ ତାକୁ ଖାତିର ନ କରି ସେ ଗୋଟେ ହୁଡ଼ି ତଳେ ପଲା ମାରିକି ରହୁଛି। ପଞ୍ଚାୟତରେ ଯାଇକି ବି ଆମେ ଅଭିଯୋଗ ଜଣାଇଥିଲୁ ଗାଁ ଲୋକ, ହେଲେ ବି ସେ ବି କିଛି ଗୋଟେ ପ୍ରଶାସନ ବୁଝୁନି। ଏହା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଗୋଟେ କିଛି ସାହାଯ୍ୟ ଘର ମିଳନ୍ତା ହେଲେ ସେଇଟା ମୁଁ ଆକ୍ଚୁଆଲି ଦେଖିବି ତାଙ୍କୁ ସେଥିରେ ଆଲଟମେଣ୍ଟ ମାନେ କରାଯାଇଛି କି ନାହିଁ PMY ଲିଷ୍ଟରେ, ଏବଂ ସେ ଅନୁଯାୟୀ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଯଦୁ କେବେ ମିଳିବ ଯଦୁଙ୍କୁ ସହାୟତା, ଇଏ ତ ଗୋଟିଏ ଉଦାହରଣ। ଏଭଳି ଏକାଧିକ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଗରିବ ଅସହାୟଙ୍କୁ ମିଳୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ, ଫଳରେ ପଲିଥିନ୍ ତଳେ ବିତୁଛି ଜୀବନ। ଏଭଳି ଚିତ୍ର ଘଟଗାଁ ବ୍ଲକ ପ୍ରଶାସନର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନଳବିଲା ଗ୍ରାମର ଯଦୁ ମହାରଣାଙ୍କୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମିଳୁଛି ତାକୁ ହିଁ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।